ଆରେ କ'ଣ ହେଲା সোনা? କାଲି କ'ଣ କହିଲ? କାଲି କାଲି କ'ଣ କହିଲୁ? ଏହେ ତମର ଏତେ ପୂର୍ଣ୍ଣ ଫେଷ୍ଟିଭାଲଟା ତମେ ଜାଣିପାରୁନ ନା? କାଲି ପା ରାକ୍ଷୀ ରକ୍ଷାବନ୍ଧନ। କାଲି ରକ୍ଷାବନ୍ଧନ? ତାହେଲେ କ'ଣ କରିବା କହୁଛୁ? ମାମା ଚାଲ ଚାଲ ଆମେ ବଜାର ଯାଇକି ନାଡୁ ଗୋପାଳଙ୍କ ପାଇଁ ରାକ୍ଷୀ କିଣିବା ଆଉ ତାଙ୍କର କିଛି ଡ୍ରେସ୍ କିଣିବା। ଡ୍ରେସ୍ କିଣିବୁ? ହଉ ଚାଲ। ଆସ ହଉ ଚାଲ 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 ଚାଲ। ଜଲ୍ଦି ଆସୁନ। ହଉ ତୁ ଚାଲେ ମୁଁ ଯାଉଛି ଯା। ମାମା ମାମା କ'ଣ ହେଲା? ଉପରେ ଦେଖିଲ? ଉପରେ ଦେଖିବି। ଏ ତ ମିଷ୍ଟାନ୍ନ ଭଣ୍ଡାର ଲେଖା ଅଛି। ତମେ କ'ଣ ଜାଣିପାରୁନ? ଚାଲ। ହଉ ଚାଲ। ମୁଁ ଥରେ ଆସିଥିଲି ମୋତେ ଏପୁଲ ବାଲା ମିଠା ଖୁଆଇଥିଲେ। ମାମା ଚାଲ ଏବେ ରାକ୍ଷୀ କିଣିବା। ଚାଲ। এই দেখে কোଉটা পছন্দ হচ্ছে দেখ। ମୁଁ ନାଡୁ ଗୋପାଳ ପାଇଁ ନେବି ଏଇଟା। এইটা ভালো হচ্ছে। ঠিক আছে নে। আচ্ছা এই ମାମା କ'ଣ ହେଲା? ରାକ୍ଷୀ ଆଉ ମିଠା ତ ହେଇଗଲା, ଠାକୁର ଜିନିଷ ବି ହେଇଗଲା, ଏବେ ଚାଲ ଘରକୁ ଯିବା। ହଉ ଚାଲ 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 ପଳେଇବା।